ମୁଁ ସିଧା ସିଧା ଆପଣମାନଙ୍କୁ ଗୋଟେ ଉତ୍ତର କହି ରଖୁଛି, କୋଉ ଶାସ୍ତ୍ରରେ କୋଉ ବିଧାନସଭାରେ କୋଉ ନୀତି ନିୟମରେ ଅଛି ପୂର୍ବତନ ବିଧାୟକଙ୍କର ଷ୍ଟାଚ୍ୟୁ କୋଉ ଜାଗାରେ ବ୍ଲକ ହେଉ କି କୋଉ ଗଭର୍ଣ୍ଣମେଣ୍ଟର ପରିସର ରଖାହବ ତା ପାଇଁ ଗୋଟେ ଷ୍ଟାଚ୍ୟୁ କମିଟି ଅଛି, ସ୍ୱତନ୍ତ୍ର ଷ୍ଟାଚ୍ୟୁ କମିଟିରେ ଆସେମ୍ବଲି ହେଉ କି କୋଉ ଷ୍ଟାଚ୍ୟୁ କମିଟିରେ ପାସ୍ ହେଲା ପରେ ତାପରେ ଜଣଙ୍କ ଷ୍ଟାଚ୍ୟୁକୁ ସେଠି ପ୍ରତିଷ୍ଠା କରାଯାଏ। ଯେତେବେଳେ 25 ବର୍ଷର ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ ସେ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ସେଠାରେ ଷ୍ଟାଚ୍ୟୁ ଗୁଡ଼ାକୁ ଷ୍ଟାଡିୟମ ଏବଂ ପବ୍ଲିକ ପ୍ଲେସ୍ ବିଡିଓ ବ୍ଲକ ଧର୍ମଶାଳା ବ୍ଲକ ରସିଲପୁର ସବୁ ଜାଗାରେ ତାଙ୍କ ଷ୍ଟାଚ୍ୟୁକୁ ରଖିଦେଇଛନ୍ତି। ଏବଂ ଆଜି ଯେଉଁ ମାନ୍ୟବର ବିଧାୟକ ବେମକ ସବୁ ଯେଉଁ କହିଲେ ତାଙ୍କ ଏରିଆ କଥା ଛାଡ଼ି ଧର୍ମଶାଳା ପ୍ରେମପ୍ରୀତି ଅଧିକ ଦେଖାଇଲେ, ମୁଁ ତ ଆପଣମାନଙ୍କୁ କହିବି ତାଙ୍କ ପ୍ରେମପ୍ରୀତି ତାଙ୍କ ଏରିଆ ଦେଖାନ୍ତୁ, ଏ ଏରିଆ ପ୍ରେମପ୍ରୀତି ଭାଇ ପ୍ରେମପ୍ରୀତି ଆଉ ବନ୍ଦ କରନ୍ତୁ। ଏଠି ଯେଉଁ ଷ୍ଟାଚ୍ୟୁ ହୋଇଛି, ଏଠି ଷ୍ଟାଚ୍ୟୁଟି ଆମର ଯେତେବେଳେ ଗୋଟେ ପ୍ରୋଗ୍ରାମ ହୋଇଥିଲା ଷ୍ଟାଡିୟମରେ, ସେ ଷ୍ଟାଚ୍ୟୁକୁ କିଏ ଘୋଡ଼େଇଥିଲା କିଏ ନ ଘୋଡ଼େଇଥିଲା ତାଙ୍କ ଷ୍ଟାଚ୍ୟୁକୁ କିଛି ପ୍ରମାଣ ଭିତ୍ତିହୀନରେ ଛୋଟ ଛୁଆ ଭଳିଆ ଆସେମ୍ବଲିରେ ଗୋଟେ ମୂର୍ଖ ଭଳିଆ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଯେଉଁ କ୍ୱେଶ୍ଚିନ୍ର ଉତ୍ତର ଦିଆହେଇଥିଲା କି ଷ୍ଟାଚ୍ୟୁ ଘୋଡ଼େଇବାର ବିନା ପ୍ରମାଣରେ ଆପଣ ସେଭଳିଆ କ୍ୱେଶ୍ଚିନ୍ କରିବା ତାଙ୍କ ନିନ୍ଦନୀୟ ଘଟଣା। ଏବଂ ସବୁଠୁ ବଡ଼ କଥା ହେଲା ଧର୍ମଶାଳାରେ ପୂର୍ବତନ ବିଧାୟକ ବାଙ୍କ ବିହାରୀ ଦାସ ଥିଲେ, ସ୍ୱର୍ଗତ କଙ୍ଗାଳି ପଣ୍ଡା ଥିଲେ, ଆଜ୍ଞା ତାଙ୍କ ଷ୍ଟାଚ୍ୟୁ କେଉଁଠି ହୋଇପାରିଲାନି? କ'ଣ ପାଇଁ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁ 25 ବର୍ଷ ଶାସନରେ କ'ଣ ପାଇଁ କରାହୋଇଥିଲା? ଏହାର ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି, ଉତ୍ତର ସେମାନେ ରଖିବାକୁ ମୁଁ ଏଇଟା ଅନୁରୋଧ କରୁଛି। ତେଣୁ ଏଭଳିଆ ଯେଉଁ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦୀ ଏ ଯେଉଁ ଶାସନ ଚାଲିଥିଲା, ଶାସନରେ ସେ ସାରା ଓଡ଼ିଶାଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ, ତେଣୁ ମୁଁ ସେଇଟାକୁ କହିବି ସମସ୍ତଙ୍କୁ। ତେଣୁ ନିଜ ସରକାର ଜମି ସରକାର ଜିନିଷକୁ ଲୋକଙ୍କ ଜିନିଷକୁ ଲୋକଙ୍କ ହିସାବରେ ଠିକ୍ଠାକ୍ରେ ଦେବା ଠିକ୍ ହେବ। ଏବଂ ଆଉ ଗୋଟେ କଥା ରହିଲା, ଆମେ ବ୍ଲକରେ ଯାହା ଯାହା ପୂର୍ବତନ 25 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟ ହୋଇଥିଲା ଆମେ ତାଙ୍କୁ ଅଡିଟ୍ କରିବାକୁ କଲେକ୍ଟରଙ୍କୁ ଚିଠି ଲେଖିଥିଲୁ, ଏବଂ କଲେକ୍ଟରଙ୍କ ଚିଠି ଅଛି ଆପଣମାନଙ୍କୁ କପି ଦେଇଦେବି, ସେ ଚିଠି ହିସାବରେ ଅଡିଟ୍ ଚାଲିଛି। ମୁଁ ବୁଝିପାରୁନି ପୂର୍ବତନ ବିଧାୟକ ଏବଂ ଚାନ୍ଦବାଲିର ବିଧାୟକ ବେମକେଶ ରାୟ କ'ଣ ପାଇଁ ଏତେ ତତ୍ପରତା ହେଉଛନ୍ତି ସେ ବିଲ୍ ନେଇଯିବେ, କାରଣ ଆଜ୍ଞା ସେ ବିଲ୍ ଅଡିଟ୍ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଚୋରା କାରବାର ହୋଇଛି, ଫଲ୍ସ କାମ ହୋଇଛି, ଆମେ ଅଲରେଡି ଧରିସାରିଲୁଣୁ, ବହୁତ ଶୀଘ୍ର ଆଜ୍ଞା କେସ୍ ଦିଆହେଉଛି। ପୁଣି ମୁଁ ବାରମ୍ବାର କହୁଛି ଆଜ୍ଞା, ଯେମିତି ସେ ବିକଳରେ ତାଟିଆ କାମୁଡ଼ୁଛନ୍ତି ସେ ଅବସ୍ଥା ପୁଣି ହେବାକୁ ଯାଉଛି, ଏତେ ତତ୍ପରତା କାହିଁ ହେଉଛନ୍ତି? ସେ ଆମ ସହିତ ଶାନ୍ତିରେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସେ ଏତେ ତତ୍ପରତା ହେବା କିଛି ଆବଶ୍ୟକ ନାହିଁ। ଏବଂ ସରକାରୀ ଜମି କି ପୈତୃକ ଜମି ଭାବି ମନ ଇଚ୍ଛା କାର୍ଯ୍ୟ କରିବାଟା ଏଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବାଟା ତାଙ୍କର ଥୟ। ଧନ୍ୟବାଦ। ଆଜ୍ଞା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ପଚାରି ପାରିବେ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଗତ ସରକାରରେ ସେମାନେ କାମ କରାଇ ପାରିନଥିଲେ, ଆଜ୍ଞା ଆପଣ ନିଜେ ଦେଖିବେ ବ୍ଲକରେ, ସେଇ ଯୋଗୁଁ ତ ଆମେ କାମ ଅଟକେଇଛୁ ଆଜ୍ଞା, ଅଡିଟ୍ ପକେଇଛୁ, କୌଣସି ସରପଞ୍ଚର ସାଇନ୍ ନାହିଁ। ଏଠି 5G ସରକାର ଥିଲା, 8-50 ଲକ୍ଷର ମନ୍ଦିର କାମ ଯାଉଥିଲା, ଡାଇରେକ୍ଟ କାମ ହେଉଥିଲା, ବିକେ ପାଣ୍ଡିଆନ ବାବୁ ପଠାଉଥିଲେ ଆଜ୍ଞା, ସେଇଠୁ କାମ ହେଉଥିଲା, ଗୋଟେ ଏମ୍ଏଲ୍ଏ ତ ପାୱାର ନଥିଲା ଆଜ୍ଞା, ପଞ୍ଚାୟତ ସମିତି କଥା କ'ଣ କହୁଛନ୍ତି ଆଜ୍ଞା? ସେଠି କେବଳ ବିକେ ପାଣ୍ଡିଆନ ଯାଉଥିଲା, 5G ସରକାର କାମ ହେଉଥିଲା, ଏବଂ ବ୍ଲକକୁ ଯେଉଁ କାମ ଯାଉଥିଲା ସେଇଠୁ କେବଳ କାମ ହୋଇଯାଉଥିଲା, ସେଠି ଆଜ୍ଞା କୌଣସି ଏମ୍ଏଲ୍ଏ ବି ଆଜ୍ଞା ଚାଲିପାରୁନଥିଲା ଆଜ୍ଞା, ସରପଞ୍ଚ ଆଉ ପିଏସ୍ ମାର୍କ ଚାଲ, ଆମେ ଆଜ୍ଞା ୱେଲକମ୍ କରୁଛୁ, ସରପଞ୍ଚ ପିଏସ୍ ମାର୍କ ଆସନ୍ତୁ, ଆପଣମାନଙ୍କ ଅଧିକାରରେ ନିଜେ ପଲିସେବା କରନ୍ତୁ। ଆମ ସରକାର ଭାରତୀୟ ଜନତା ପାର୍ଟିର ସରକାର ଏବେ ବଜେଟ୍ରେ ଘୋଷଣା କଲା ଏବଂ ନିୟମାବଳୀ ଲଗେଇଲା, ପଲିସେବା ବିଜୁ ଜନତା ଦଳ ସରକାର ଉଠାଇ ଦେଇଥିଲା, ଆମେ କହୁଛୁ ପଲିସେବା କରନ୍ତୁ ଏବଂ ଠିକ୍ ଠାକ୍ରେ କାମ କରନ୍ତୁ, ଏବଂ ଟେଣ୍ଡର ବେସିସ୍ରେ L1 ଯିଏ ହେବ ଯୋଉ ହିସାବରେ ହେବ ସେହି ହିସାବରେ କାର୍ଯ୍ୟ କରନ୍ତୁ, ଚୋରି ସେମାନେ କରୁଥିଲେ ଆମେ ତାକୁ ଠିକ୍ ଠାକ୍ରେ କାର୍ଯ୍ୟ କରିବାକୁ ଚାଲୁଛୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।